ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଛକରେ ଜଣେ ବ୍ୟକ୍ତିଙ୍କ ସ୍କୁଟିରୁ ଲକ୍ଷାଧିକ ଟଙ୍କା ଲୁଟ୍ ଏ ନେଇ ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଛି। ଝାରସୁଗୁଡ଼ା ହଂସାମୁରା କଟାପାଲିର ମଙ୍ଗଳ ଖଡ଼ିଆ ବ୍ରଜରାଜନଗର ଇକୋ ବ୍ୟାଙ୍କରୁ ଝିଅ ବାହାଘର ପାଇଁ 3,10,000 ଟଙ୍କା ଉଠାଣ କରିଥିଲେ। ନିଜ ପକେଟରେ 10,000 ଟଙ୍କା ରଖି ବାକି 3,00,000 ଟଙ୍କାକୁ ସ୍କୁଟି ଡିକିରେ ରଖି ରାଜପୁର ରାସ୍ତାରେ ଥିବା ଏକ ଦୋକାନକୁ ଯାଇଥିଲେ। ଲୁଟେରା ଏହି ମୌକାର ଫାଇଦା ଉଠାଇ ସ୍କୁଟିର ଡିକି ଭାଙ୍ଗି 3,00,000 ଟଙ୍କା ନେଇ ଚମ୍ପଟ ହୋଇଯାଇଥିଲେ। ଅଭିଯୋଗ ପରେ ପୁଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ଲୁଟ୍ର ସମସ୍ତ ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ବ୍ୟାଙ୍କ ଆସିଥିଲି, ବ୍ୟାଙ୍କର ଡିଗ୍ରୀରେ ପଇସା ଆଣିଲି 3,10,000, 3,00,000 ଚୋରି ହେଇଗଲା ଗାଡ଼ି ଛକରେ। ଗାଡ଼ି ଖାଡ଼ା ହେଇଥିଲା, ଆଉ ସାମାନ କିଣିଲା ବେଳେ ଚାବି ଖୋଲିକିରି ଭାଗିଦେଲି, ଚାବି ମୋର ପାଖରେ ଥିଲା, ସେ ଚାବି ନେଇକି ଭାଗିଦେଲି। ଟାଇମ ନାଇଁ ଲାଗିଛି, ପିଠା ଲାଗିଥିଲି, ସେ ଗଲେ ଘରେ ଜଣା ପଡ଼ିଲା ଯେ ପଇସା କାହିଁ 12:30 ସକାଳେ।